କିନ୍ତୁ ବର୍ଷା ହେଉଛି ପ୍ରବଳ। ବର୍ଷା ଆଉ କମିବନି। ବର୍ଷା ଆଉ କମିବନି, ପ୍ରବଳ ବର୍ଷା। ଆମ ଘର କିନ୍ତୁ ଆଜବେଷ୍ଟ ଘର। ଆମ ଘରକୁ କିନ୍ତୁ ପାଣି ଝରୁଛି ଦେଖନ୍ତୁ। ପୁରା ଓଦା ହେଇଗଲି ଫାଳେ। କାହିଁକିନା ବର୍ଷା ଦିନେ ଘର ପୁରା ଓଦା, କାହିଁକି ସେପଟ ପ୍ଲାଷ୍ଟର ହେଇନି ଘର। ମୋ ପୁଅ ଏଠି ଶୋଇଛି। আর ବର୍ଷା ଦିନେ ଲୁଗାପଟା କିନ୍ତୁ ଶୁଖେଇବା ପାଇଁ ଫ୍ୟାନ୍ ଲଗେଇ ବାଧ୍ୟରେ ଶୁଖାଉଛୁ। ଘର ଦ୍ୱାର ଦେଖ କେମିତି ଅବସ୍ଥା ହେଇଛି, ପୁରା ଟୋଟାଲ। ଏ ବର୍ଷା ହେଲେ ମାନେ ପ୍ରବଳ ବର୍ଷା ଛାଡ଼ିବାର ନାଁ ଧରୁନି। ଛତା ଭାଙ୍ଗି ଦେଉଛି ଜଣା ପଡ଼ିଲେ ଅଳପ ଦିନରେ। ଛାଡ଼ିବ ଆଉ 3-4 ଦିନ ଦେଇ ବର୍ଷା ହେଇଯିବ, ପୁରା ବନ୍ୟା ହେଇଯିବ। ଏପଟ ଘରେ ବି ସେଇ ଡଙ୍ଗା ଭାସିବ। କୁଲୁ ଆମ ଦୋକାନରେ ବଇଛି। ସୁମନ ଇଆଡ଼ା ମା ପାଣି ଉପରେ ଚଲ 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 ଚଲ। ହଁ ହଁ ଦେଇଦ, ପଇସା ଦେଇକି ଯାଉଛୁ ଆଉ। ଯା ଓଦା ହେଇକି ଯା ଓଦା ହେଇକି। ଏଇ କୁଲୁ ତୋର କେତେ ଟଙ୍କାରେ? କେତେ ଟଙ୍କା? 34 ଟଙ୍କା। ଏତେ ଟଙ୍କା ବାକି? ବୁଝିଲା, ମୁଁ ତୁ 34 ଟଙ୍କାଟା ଦେଇଦେବୁ। ଦେଇଦେବୁ ଟି? ହଁ କରୁନୁ। ଚୁଇଙ୍ଗମ୍ ଖାଇବୁ? 35 ଟଙ୍କା ତୁ ଦେ, ମୁଁ ଚୁଇଙ୍ଗମ୍ ଦେଉଛି ଆଉ। ଗୁଦୁଲା ଦେବରେ ହଁ କରୁନୁ କାଲି। ହଁ କରୁନୁ। ହଁ ମୁଁ ଦେବି। ଆରେ କ'ଣ ମା ପଠେଇଛ ଘର ଭିତରୁ ଯାଇନ? ଚାବି ଫେରେ ମୁଁ ଦେଖୁନ ମୋ ପୁଅ କେମିତି ଠିଆ ହେଇଛି। ଏବେ ମା ପୁଅ ତ ଆସିକି ଓଦା ହେଇକି ଆଇଲେ, ଓଦା ହେଇକି ଆସିକି ଏଠି କବାଟ ମା ତାର ଖୋଲୁଛି। କବାଟ ଖୋଲିକି ଭିତରକୁ ଯିବ। ଆଉ ବର୍ଷା ତ ଛାଡ଼ିବାର ଚାନ୍ସ ନାହିଁ, କାହିଁ ଲଘୁଚାପ ଅଛି 27 ପର୍ଯ୍ୟନ୍ତ। ପାଣି ବୋତଲଟା ଆର ପଟ ଘର ତାକୁ ଆଣିଲି, ଏବେ ଏଇନା ଘର ଭିତରେ ଥୁଆ ହେବ। ତାପରେ ମୋ ପୁଅ ଏ ଘର ଭିତରୁ ଗଲା, ଏଇନା ଏଇ ଘର ସେ ଘର ହେବ। ଯାହା ଜିନିଷ ପୋଟ ଫୋଡ଼ା ଫିଙ୍ଗା କରିବ। ଆଉ ଏବେ ରିସେଣ୍ଟ ଥଣ୍ଡା ହେଇଥିଲା ତାକୁ। ଜୟ ଜଗନ୍ନାଥ।